ଉପକ୍ରମ ଆମ ଦେଶ ଭାରତବର୍ଷରେ ବହୁ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ସେଥିମଧ୍ୟରୁ ବିଶ୍ୱକର୍ମା ପୂଜା ଅନ୍ୟତମ। ବିଶ୍ୱକର୍ମା ପୂଜା ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଏ। ଏହି ଦିନ ଦେବଶିଳ୍ପୀ ବିଶ୍ୱକର୍ମା ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଥିବାର ବିଶ୍ୱାସ କରାଯାଏ। ଏହି ଦିନ ଶିଳ୍ପୀ ବଂଶଧରମାନେ ଖୁବ୍ ଧୁମ୍‌ଧାମ୍‌ରେ ବିଶ୍ୱକର୍ମା ପୂଜା ପାଳନ କରନ୍ତି। ପୌରାଣିକ କଥା, ସୃଷ୍ଟିକୁ ସଜାଡ଼ିବା ଦାୟିତ୍ୱ ପିତାମହ ବ୍ରହ୍ମା ଭଗବାନ ବିଶ୍ୱକର୍ମାଙ୍କୁ ଦେଇଥିଲେ। ବ୍ରହ୍ମାଙ୍କୁ ନିଜ ବଂଶଜ ତଥା ଭଗବାନ ବିଶ୍ୱକର୍ମାଙ୍କ କଳା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟି ନିର୍ମାଣ କଲେ, ତାହା ଏକ ବିଶାଳକାୟ ଅଣ୍ଡାକୃତି ପରି ଥିଲା। ସୃଷ୍ଟିର ଉତ୍ପନ୍ନ ସେହି ଅଣ୍ଡାରୁ ହୋଇଥିଲା। କୁହାଯାଏ ଯେ ସୃଷ୍ଟିକୁ ପରେ ଶେଷନାଗଙ୍କ ଜୀବରେ ରଖି ଦେଇଥିଲେ। ଶେଷନାଗ ହଲିବା ଦ୍ୱାରା ସୃଷ୍ଟିର ନଷ୍ଟ ହେଉଥିଲା। ଏହି କଥାରେ ବିବ୍ରତ ହୋଇ ବ୍ରହ୍ମା ଭଗବାନ ବିଶ୍ୱକର୍ମାଙ୍କୁ ଏହାର ପ୍ରତିକାର ପଚାରିଥିଲେ। ଭଗବାନ ବିଶ୍ୱକର୍ମା ମେରୁ ପର୍ବତକୁ ପାଣିରେ ରଖି ସୃଷ୍ଟି ସ୍ଥିର କରିଥିଲେ। ଭଗବାନ ବିଶ୍ୱକର୍ମାଙ୍କ ନିର୍ମାଣ କ୍ଷମତା ଏବଂ କାରିଗରୀ ଦ୍ୱାରା ପିତାମହ ବ୍ରହ୍ମା ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ସେବେଠାରୁ ଭଗବାନ ବିଶ୍ୱକର୍ମାଙ୍କୁ ପ୍ରଥମ ଇଞ୍ଜିନିୟର ତଥା ବାସ୍ତୁକାର ବୋଲି କୁହାଯାଏ। ବର୍ଣ୍ଣନା: ଭଗବାନ ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। ବିଶ୍ୱକର୍ମା ପୂଜା ସମସ୍ତ ଶିଳ୍ପୀ, କାରିଗର, ଦୋକାନୀ ଏବଂ ଶିଳ୍ପାନୁଷ୍ଠାନଗୁଡ଼ିକରେ ଖୁବ୍ ଧୁମ୍‌ଧାମ୍‌ରେ ପାଳନ କରାଯାଏ। ଭଗବାନ ବିଶ୍ୱକର୍ମାଙ୍କ ମୂର୍ତ୍ତି ରଖି କଳସ, ଧୂପ, ଦୀପ, ରଙ୍ଗୋଲି ଆଦି ସଜାଇ ମହା ଆଡମ୍ବରରେ ପୂଜା ପାଳନ କରାଯାଏ। ଏହି ଦିନ ସମସ୍ତ ଶିଳ୍ପାନୁଷ୍ଠାନ ବନ୍ଦ ଥାଏ। ଉପସଂହାର: ବିଭିନ୍ନ ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମ ମନ ଭିତରେ ଧର୍ମଭାବ ଜାଗ୍ରତ ହୁଏ। ଆମର ଅତୀତ ଓ ପୌରାଣିକ ଚିନ୍ତାଧାରାକୁ ସଞ୍ଜୀବିତ କରିବା ସହିତ ଆମ ମନର କ୍ଳାନ୍ତିବୋଧ ଦୂରେଇଥାଏ।